No. ସମଲେ ଜୁହାର ମୋଷ୍ଟ ୱେଲକମ୍ ମାଇ ନ୍ୟୁ ବ୍ଲଗ୍ ସୋ ଫ୍ରେଣ୍ଡସ୍ ମାନେ କେନ୍ତା ଅଛେ ଏବେ ସେ ଭଲ ଥିଲେ ମୋର ଆଶା ଅଛେ ତ ଆଜି ଦୋସ୍ତ ମାନେ ଆମେ ଆଇଛୁ କି ନାଇଁ ଫୁଟବଲ ଖେଳି ଝୁଲୁ ମୋର ଦୋସ୍ତ ଆର ମୁଇଁ ମର୍ଣ୍ଣିଂ ୱାର୍କ ସବୁଦିନ ଆମେ ଖେଳସୁଁ ଆଜି ଟିକେ ଭିଡ଼ିଓ ବନେଇ ଦେସୁଁ ବୋଲି ଭାବୁନ ଆଉ ନାଇଁ ଝୁଲୁ ଟିକେ କହୁନ୍ କେନ୍ତା ଲାଗୁଛେ ଯେ ଫୁଟବଲ ଖେଳ ବହୁତ ଭଲ ଲାଗୁଛେ ଭାଇ ଆଉ ଯେନ୍ ଭାଇମାନେ ବି ନାଇଁ ଆଇବାର ତ ଫୁଟବଲ ଖେଳି ଆସୁନ୍ ଆମର ଗାଁ ଫିଲ୍କେ ଆମର ଗାଁ ଫିଲ୍କେ ଆସୁନ୍ ଟିକେ ଭଲ ଲାଗ୍ବା ଯେତେ ବି ଆମର ଆଖର ପାଖର ଲୋକ ବି ଭିଡ଼ିଓ ଦେଖୁଛ ତାର ମାନେ ବୋଲେ ଆସୁନ୍ ବହୁତ ଭଲ ହେଲା ବୋଲେ ସକାଳୁ ଟିକେ ନାହେଲେ ଶୀତ ମାସେ ହଉ କି ତାର ମାନେ ବର୍ଷା ଛାଡ଼ିଲା ଟାଇମ୍ରେ ଏକା ଖେଳବାର କଥା ସବୁଆଡ଼େ ଏ ଆମର ଚାର ବେଳେ କ୍ରିକେଟ ଖେଳସତ୍ ଆଉ ମର୍ଣ୍ଣିଂ ୱାର୍କରେ ଫୁଟବଲ ଖେଳସୁଁ ସବୁଦିନ ଆମେ ତ ଆଜି ମୁଇଁ ଦୁଇ ଦିନ ହେଲା ମୁଇଁ ଆଉଛେ କାଁଯେ କି ମୁଇଁ ଆସିନିଥିଲି ମୋତେ ଝୁଲୁ ଭାଇ ବହୁତ ରିକ୍ୱେଷ୍ଟ କରିଥିଲି ନା ସେଥିଲାଗି ମୁଇଁ ଆଜି ଆଇନି ଏକା ବହୁତ ଭଲ ଲାଗୁଛେ ଆଉ ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ଦ୍ର ଫୁଟବଲ ଖେଳୁ ସବୁ କିଛି ଜାଣିବି ଆମର ଭିଡ଼ିଓକେ ଖାଲି ଲାଷ୍ଟ ଟାଇମ୍ ଦେଖୁନ୍ ଚାଲୁନ୍ ଆମର ଭିଡ଼ିଓକେ ଫ୍ରେଣ୍ଡସ୍ ମାନେ ଆମେ ଷ୍ଟାର୍ଟ କର୍ମା ସବୁଆଡ଼େ ଦେଖ ତ ଫୁଟବଲ ଖେଳ ଚାଲିଛି ଦେଖିପାରୁଥିବେ ଦର୍ଶକ ମାନେ ସାଇଡ୍ ଆଡ଼େ କହିବାକୁ ଲାଗୁଛି ୟାର ଫୁଟବଲ ଖେଳ ମୁଡ୍ କହିବାକୁ ଲାଗୁଛି ୟାର କାଣା କହିବି ଗୋଟେ ଇଆଡ଼େ ପଡ଼ିଲା ଦେଖିପାରୁଥିବେ ଏଇ ଭାଷା କ'ଣ ପାଇଁ କାଢ଼ୁଛୁ ବେ ସୋ ଫାଇନାଲି ବହୁତ ତାର ମାନେ ଖେଳୁଛୁ ଲୋକମାନେ ଦେଖିପାରୁଥିବେ ନିହାତି ଭାବେ 40-50 ଜଣ ଖେଳି ଆସୁ ମାରେ ସତ୍ୟ ସଟ୍ ଦେଖ ବେକାରିଆ ସଟ୍ ବେକାରିଆ ସଟ୍ ବେକାରିଆ ସଟ୍ No. ମୁଁ କଥା ମାରତେ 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 ମାରତେ
ଆର କେଜରେ ଧରେ କେନ୍ତା ଲାଗ୍ଲା ଭିଡ଼ିଓଟା? ଆଉ ଆମେ ଯେନ୍ଟାକି ନି ଭିଡ଼ିଓ ଏଟା ଖେଳିକରି ଯାଉଛୁ ଘରକେ, ଇଆଡ଼େ କୁଞ୍ଜ ବନ ଦୋସ୍ତ ଆଉ ସାଡ଼େ ଅଶୋକ ଭାଇ ଯାଉଛୁ। କେତେ କେନ୍ତା ଲାଗ୍ଲା ଟିକେ କହିଦ, କହିଦ ଟିକେ ଅଶୋକ ଭାଇ ଟିକେ। ବହୁତ ବଢ଼ିଆ ଫୁଟବଲ ଖେଳି ଆଲେ, କ୍ରିକେଟରୁ ଫୁଟବଲ ଏକା ବେଟର ସକାଳୁ ଜଣେ ଆସିବ। ଆଉ ଅଶୋକ ଭାଇ ତ ଆଜି ଫୁଲ ଟୁ ଫୁଲ ଖାଲି ବ୍ୟାକଗ୍ରାଉଣ୍ଡ ସିନ୍ ଗୁଡ଼ାକ ଫାଇନାଲି ସରିଗଲା ଆଜିର ଭିଡ଼ିଓ। ଥ୍ୟାଙ୍କ ୟୁ ଜୀବା ସମୟ।